ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ 4469 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ 2546 ଜଣ ସଙ୍ଗରୋଧ କେନ୍ଦ୍ରରୁ ଚିହ୍ନଟ ହୋଇଥିବା ବେଳେ ସ୍ଥାନୀୟ ସଂକ୍ରମଣରୁ 1923 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଆଜି ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 612 ଜଣ ଆକ୍ରାନ୍ତ ଥିବା ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ତଥ୍ୟ ପ୍ରଦାନ କରାଯାଇଛି। ଲୋକଙ୍କ ସାହାଯ୍ୟ ଯୋଗୁଁ ଶେଷରେ ଜଣେ 3 ବର୍ଷର ଶିଶୁକୁ ଦିଆଯାଇପାରିଛି ବିଶ୍ୱର ସବୁଠାରୁ ଦାମୀ ଔଷଧ। ଏହି ଦାମୀ ଔଷଧର ମୂଲ୍ୟ ହେଉଛି 16 କୋଟି ଟଙ୍କା। ବୁଧବାର ଦିନ ଏହି ଔଷଧ ଶିଶୁଟିକୁ ଦିଆଯାଇଛି। ତେବେ ଏହି ଦାମୀ ଔଷଧ ଆଣିବା ପଛରେ ପାଖାପାଖି 65,000 ଲୋକଙ୍କର ହାତ ରହିଛି, ଆଉ ସେମାନଙ୍କ ସାହାଯ୍ୟ ଯୋଗୁଁ ହିଁ ଏହି ଦାମୀ ମେଡିସିନ ଶିଶୁଟିକୁ ଦିଆଯାଇପାରିଛି। ମିଳିଥିବା ସୂଚନା ମୁତାବକ ତେଲେଙ୍ଗାନାର 3 ବର୍ଷର ଶିଶୁ ଅୟନ୍ସ ଜିନ୍ ସମ୍ବନ୍ଧୀୟ ଏକ ବିରଳ ତଥା ମାରାତ୍ମକ ରୋଗରେ ଆକ୍ରାନ୍ତ ହୋଇଥିଲେ। ଆଉ ବୁଧବାର ଦିନ ବିଶ୍ୱର ସବୁଠାରୁ ଦାମୀ ଔଷଧ ଜୋଲୋଗେନ୍ସମା ତାଙ୍କୁ ଦିଆଯାଇଥିଲା, ଯାହା ଆମେରିକାରୁ ଆମଦାନୀ ହୋଇଥିଲା। ଅଯୋଧ୍ୟାର ରାମ ଜନ୍ମଭୂମି ପରିସରରେ ହେବାକୁ ଥିବା ରାମ ଜନ୍ମଭୂମି ମନ୍ଦିର ନିର୍ମାଣ ଆରମ୍ଭ ହୋଇଯାଇଥିବା ବେଳେ ଏଥିପାଇଁ ଟଙ୍କା ବର୍ଷା ହେବାରେ ଲାଗିଛି। କୁହାଯାଉଛି ଯେ କେବଳ ମନ୍ଦିର ନିର୍ମାଣ ପାଇଁ ସାରା ଦେଶରେ ଆରମ୍ଭ ହୋଇଥିବା ସମର୍ପଣ ନିଧି ଅଭିଯାନରେ ରାମ ଭକ୍ତମାନେ ପ୍ରାୟ 5000 କୋଟି ଟଙ୍କା ଦାନ କରିଛନ୍ତି। ଏହି ବିପୁଳ ପରିମାଣର ଦାନ ଅର୍ଥରୁ ରାମ ଜନ୍ମଭୂମି ତୀର୍ଥକ୍ଷେତ୍ର ଟ୍ରଷ୍ଟ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର ଅଯୋଧ୍ୟା ଶାଖାରେ 500 କୋଟି ଟଙ୍କାର ଏଫ୍ଡି ବା ଫିକ୍ସଡ ଡିପୋଜିଟ୍ କରିଛନ୍ତି। ଅନଲକ୍ ମୁହାଁ ଭୁବନେଶ୍ୱର, 18ରୁ ଲକଡାଉନ୍ ଉଠିପାରେ। ରାଜଧାନୀରେ ଏବେ ଦୈନିକ ଆକ୍ରାନ୍ତଙ୍କ ସଂଖ୍ୟା 500 ତଳକୁ ଖସିଗଲାଣି। ସଂକ୍ରମିତ ହାର 12ରୁ 13% ମଧ୍ୟରେ ରହିଅଛି। ପ୍ରତିଦିନ ଯେତିକି ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି, ତାର ଦୁଇଗୁଣ ଆକ୍ରାନ୍ତ ସୁସ୍ଥ ହେଉଛନ୍ତି। ହସ୍ପିଟାଲ ଉପରେ ଚାପ ବି ନାହିଁ। ଟାର୍ଗେଟ ଟିକାକରଣର ପ୍ରାୟ 50% ଲୋକଙ୍କର ଟିକାକରଣ ହୋଇସାରିଲାଣି। ତେଣୁ ରାଜ୍ୟ ସରକାର ଆଉ ଛୋଟ ବ୍ୟବସାୟୀ ଓ ଲକ୍ଷ ଲକ୍ଷ କର୍ମଚାରୀଙ୍କ ରୋଜଗାରରେ ବାଧକ ନ ସାଜି ଲକଡାଉନ୍ ଉଠାଇବାକୁ ଯୋଜନା କରୁଥିବା ବିଶ୍ୱସ୍ତ ସୂତ୍ରରୁ ଜଣାପଡ଼ିଛି। ରାଜଧାନୀରେ ସ୍ଥିତି ଏବେ ନିୟନ୍ତ୍ରଣକୁ ଆସିଥିବାରୁ ଜୁନ୍ 17 ପରେ ଅନଲକ୍ ପ୍ରକ୍ରିୟା ଆରମ୍ଭ ହେବ। କିନ୍ତୁ ଜୁନ୍ 30 ପର୍ଯ୍ୟନ୍ତ ନାଇଟ୍ କର୍ଫ୍ୟୁ ଓ ସପ୍ତାହାନ୍ତ ସଟ୍ଡାଉନ୍ ଜାରି ରହିପାରେ ବୋଲି ବିଏମ୍ସି ସୂତ୍ରରୁ ଜାଣିବାକୁ ମିଳିଛି। 3 ଦିନ ହେଲା ରାଜଧାନୀ ଆକାଶ ମେଘାଚ୍ଛନ୍ନ ହୋଇ ରହିଥିଲା। ମୌସୁମୀ ଆଗମନର ସଂକେତ ଦେଉଥିଲା ପାଗ। ଶୁକ୍ରବାର ବିଳମ୍ବିତ ରାତିରେ ମୌସୁମୀ ରାଜଧାନୀ ଛୁଇଁବା ପରେ ଆରମ୍ଭ ହୋଇଥିଲା ବର୍ଷା। ହେଲେ ଶନିବାର ଅପରାହ୍ନରୁ ରାତି ପର୍ଯ୍ୟନ୍ତ ବିଜୁଳି ଘଡ଼ଘଡ଼ି ସହ ପ୍ରବଳ ବର୍ଷା ହେବାରୁ ରାଜଧାନୀ ଜଳାର୍ଣ୍ଣବ ହୋଇଯାଇଛି। ରାସ୍ତାଘାଟରେ ପାଣିର ସୁଅ ଛୁଟିଥିବା ବେଳେ କେତେକ ଅଞ୍ଚଳରେ ବନ୍ୟାର ଭ୍ରମ ସୃଷ୍ଟି କରିଛି। ତା ସାଙ୍ଗକୁ ଦୀର୍ଘ ସମୟ ଧରି ବିଦ୍ୟୁତ କାଟ ଲୋକଙ୍କ ଦୁର୍ଦ୍ଦଶା ବଢ଼ାଇଛି। ଷ୍ଟ୍ରିଟ୍ ଲାଇଟ୍ ଜଳୁନଥିବାରୁ ପୁରା ସହରରେ ଅନ୍ଧାରର ରାଜୁତି ଚାଲିଛି। ତେବେ ପୂର୍ବ ବର୍ଷ ଗୁଡ଼ିକ ତୁଳନାରେ ମୌସୁମୀ ଏଥର ଜଲ୍ଦି ଭୁବନେଶ୍ୱର ଛୁଇଁଥିବା ବେଳେ ଆଜିର ବର୍ଷା ଉତ୍ତପ୍ତ ରାଜଧାନୀକୁ ଥଣ୍ଡା କରିଦେଇଛି। ଶୁକ୍ରବାର ରାତିରୁ ସନ୍ଧ୍ୟା 6:30 ସୁଦ୍ଧା ଭୁବନେଶ୍ୱରରେ 60 ମିମି ବର୍ଷା ହୋଇଥିବା ପାଣିପାଗ କେନ୍ଦ୍ର ସୂଚନା ଦେଇଥିଲେ ହେଁ ଏହାପରେ ପ୍ରବଳ ବର୍ଷା ହୋଇଥିବାରୁ ଗତ 24 ଘଣ୍ଟା ମଧ୍ୟରେ 100 ମିଲିମିଟରରୁ ଅଧିକ ବର୍ଷା ହୋଇଥିବା ଅନୁମାନ କରାଯାଉଛି। ଶୁକ୍ରବାର ଦିନ ଯୁକ୍ତରାଷ୍ଟ୍ର ଆମେରିକାର ଜଣେ ସାମୁଦ୍ରିକ ଚିଙ୍ଗୁଡ଼ି ଧରାଳୀଙ୍କୁ ଗୋଟେ କୁଜ ପିଠିଆ ତିମି ଗିଳି ପକାଇ ପୁଣି ପାଟିରୁ ବାହାର କରିଦେଇଥିବା ସେ କହିଛନ୍ତି। ତିମି ପାଟିରୁ ବର୍ତ୍ତିଥିବାର କିଛି ସମୟ ପରେ 56 ବର୍ଷୀୟ ମତ୍ସ୍ୟଜୀବୀ ମାଇକେଲ ପ୍ୟାକାର୍ଡ ଫେସବୁକରେ ଲେଖିଛନ୍ତି, ସେ ପାଣି ଉପରକୁ ଉଠି ମୋତେ ପାଟିରୁ ବାହାର କରିବା ପୂର୍ବରୁ ତାର ବନ୍ଦ ପାଟି ଭିତରେ ମୁଁ 30ରୁ 40 ସେକେଣ୍ଡ ପ୍ରାୟ ରହିଥିଲି। ସେ ଆହୁରି ମଧ୍ୟ ଲେଖିଛନ୍ତି, ଗୋଟାଏ କୁଜ ପିଠିଆ ପ୍ରକାଣ୍ଡ ତିମି ମୋତେ ଖାଇବାକୁ ବସିଥିଲା। ମୁଁ କ୍ଷତବିକ୍ଷତ ହୋଇଯାଇଥିଲେ ବି ମୋର କୌଣସି ହାଡ଼ ଭାଙ୍ଗି ନାହିଁ। ନିକଟରେ ଜଣେ ଡାକ୍ତରଙ୍କଠାରୁ 10 ଲକ୍ଷରୁ ଅଧିକ ଟଙ୍କା ଠକି ନେଇଛନ୍ତି ସାଇବର ସୈତାନ। ତେବେ କୁହାଯାଉଛି କି ଅଧିକ ଟଙ୍କା ପାଇବା ଲୋଭରେ ଠକାମିର ଶିକାର ହୋଇଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲା ଆଳି ଥାନା ଅନ୍ତର୍ଗତ ବଡ଼ ଆମ୍ବିଳାର ଡାକ୍ତର ବାଦଲ ମହାନ୍ତି। ସୂଚନାଯୋଗ୍ୟ, ଡାକ୍ତର ବାଦଲ ମହାନ୍ତିଙ୍କୁ ସାଇବର ଠକମାନେ ଚତୁରତାର ସହ ଟଙ୍କାର ପ୍ରଲୋଭନ ଦେଖାଇଥିଲେ। ଏହି ଫାଶରେ ବାଦଲ ଫସିଯିବା ପରେ ଠକ ତାଙ୍କଠାରୁ ପର୍ଯ୍ୟାୟକ୍ରମେ 10,52,000 ଟଙ୍କା ଠକି ନେଇଛନ୍ତି। ତେବେ ଏନେଇ ଡାକ୍ତର ବାଦଲ ମହାନ୍ତି ଆଜି ଆଳି ଥାନାରେ ଏତଲା ଦେବା ସହ ସାଇବର ଥାନାରେ ଲିଖିତ ଅଭିଯୋଗ ମଧ୍ୟ କରିଛନ୍ତି। ଅକ୍ସିଜେନ୍ ସିଲିଣ୍ଡର ଗାଡ଼ିରେ ଗଞ୍ଜେଇ, କୋଟିଏ ଟଙ୍କାର ଗଞ୍ଜେଇ ଜବତ କରି 2 ଜଣ ହୋଇଛନ୍ତି ଗିରଫ। ଭିଏତନାମରୁ ଭାରତ ଆସିଥିଲା ଅକ୍ସିଜେନ୍ ସିଲିଣ୍ଡର। ଜାହାଜରୁ ଓହ୍ଲାଇବା ପରେ ବିଶାଖାପାଟଣାରୁ ଟ୍ରକ୍ ଯୋଗେ ଦିଲ୍ଲୀ ଅଭିମୁଖେ ବାହାରିଥିଲା। କିନ୍ତୁ ପୋଲିସକୁ ଚକମା ଦେବାକୁ ଅନେକ ଲୋକଙ୍କ ଜୀବନ ବଞ୍ଚାଇବାକୁ ଯାଉଥିବା ଏହି ଟ୍ରକ୍ରେ ଗଞ୍ଜେଇ ଭରିଦେଲେ ମାଫିଆ। ତଥାପି ପୋଲିସର ସନ୍ଦେହୀ ନଜରରୁ ବେଶ୍ ଦୂରକୁ ଯାଇପାରି ନଥିଲା। କୋରାପୁଟ ଜିଲ୍ଲା ପଟାଙ୍ଗୀରୁ ବାହାରିଥିବା ଗଞ୍ଜେଇ ଶେଷରେ ଜୟପୁର ସଦର ଥାନା ଅଞ୍ଚଳରେ ଧରାପଡ଼ିଛି। ପୋଲିସ ଗଞ୍ଜେଇ ଜବତ କରିବା ସହ ଦୁଇ ଚାଲାଣକାରୀଙ୍କୁ ମଧ୍ୟ ଗିରଫ କରିଛି। ଅଭିଯୁକ୍ତ ଦ୍ୱୟ ହେଲେ ପଞ୍ଜାବର ଲୁଧିଆନା ଅଞ୍ଚଳର ଡ୍ରାଇଭର ଜସପାଲ ଓ ଲଖିନ୍ଦର ସିଂ। ଏନେଇ ଥାନାରେ ମାମଲା ରୁଜୁ କରି ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଥିବା ଜୟପୁର ଏସ୍ଡିପିଓ ଅରୂପ ଅଭିଷେକ ବେହେରା ସୂଚନା ଦେଇଛନ୍ତି।